ସାର୍ ଆପଣଙ୍କ ପରିଚୟଟା? ମୁଁ ସନ୍ତୋଷ ବେହେରା କହୁଛି ମାନେ ଘରେ ମାନେ ପୁଅ ବାପାଙ୍କର ମାନେ ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କର ପୁଅ। ସିଏ ଆପଣଙ୍କର କାଲି ଘଟଣା କଣ ଥିଲା ସେଠି? ସିଏ 4 ଜଣ ଲୋକ ବସିଛନ୍ତି ଘରେ, ସିସିଟିଭି ତ ବାହାରେ ଲଗା ହେଇଛି। ଆଜ୍ଞା ସିଏ ଆସିଛନ୍ତି ଆଗରୁ 3-4 ଥର ଆସିଛନ୍ତି। ସେ ସମ୍ପର୍କୀୟ ଗୋଟେ ପିଲାର ହାତ ଧରିକି ଆସିଛନ୍ତି, ସେ ସମ୍ପର୍କୀୟ ନେଇକି ଆସିଛି ତାଙ୍କୁ। ଆଜ୍ଞା ଇଏ ତାଙ୍କୁ ଘର ଭିତରେ ପଶିକି ତାଙ୍କର କିଛି ଇଏ କରିକି ମରା ଧରା କରିକି, ବୁଢା ବୁଢୀ 2 ଜଣ ଅଛନ୍ତି। ଆମେ ସେଟାକୁ କଣ ତ ଇଏ କରିବା, ତାଙ୍କୁ ଧମକେଇ ଜିନିଷ ପତ୍ର ଆମେ ନେଇକି ଆସିବା। ସେଇ ଚକ୍କରରେ ଆସନ୍ତି। ଆସିକି ସେ କଣ ତ ଆଜି କଣ ତ ସାମ୍ନାର ବାଡି ପଟର 2ଟା ଆମର କବାଟ ଅଛି। ସେ 2 ପଟର ସାଇଡରେ ଗୋଟେ ବାଡି ପଟ ସାଇଡରେ ସେ କଣ ତ ଟ୍ୟୁବଲ ଘର ଟାଇପ ର ଅଛି, ଗୋଟେ ଟିକେ ଟିକେ ଦିଆଲି ଉଠିଛି। ଆଜ୍ଞା ସେ ସେଇ ଇଏରେ ଗୋଡ ଦେଇକି ସେ ଉପରକୁ ଉଠିକି, ସେ ଆମର ଜାଫିରକୁ ଉଠିକି ତା ଉପରକୁ 2 ଜଣ ଉଠିଛନ୍ତି। କ୍ୟାମେରା ଫ୍ୟାମେରା ତାର ଫାର କଣ କାଟି ଦେଇଛନ୍ତି। କାଟି ଦେଇକି ଉପରକୁ ଯାଇକି କିଛି ସ୍କାଏଲାଇଟ ଫାଇଲାଇଟ ଇଏ କରିକି ଯାଇଥାନ୍ତେ କି କଣ ତାଙ୍କର ପ୍ଲାନ୍ ଥିଲା। ଉପରକୁ ଉଠିଛନ୍ତି 2 ଜଣ, ଆଉ 2 ଜଣ ତଳେ ଥିଲେ। ଜଣେ ଆରି ଆଣିକି କଣ ଗ୍ରିଲ କାଟିବା ଚକରରେ ରହିଛି ଆମ ଦାଣ୍ଡ ପଟ ସାଇଡରେ, ଆଉ ଜଣେ ସେଇ ପାଖାପାଖି କୋଉ ଠିଆ ହେଇଥିବ ଆଉ। ସିଏ ଆପଣ କେମିତି ଆଜ୍ଞା ଜାଣିଲେ କେମିତି ମାନେ ଏଇଭଳିଆ ଆଗରୁ ମାନେ ମାନେ ତାଙ୍କର ପ୍ଲାନିଂ ଟା ଫଣ୍ଡ ହେଇଥିଲା ନା ପୁଣି ଏଟା ଦ୍ୱିତୀୟ ଟାଇମ ଆପଣଙ୍କର କଲା? ଏଇଟା 4ର୍ଥ ଟାଇମ ପାଖାପାଖି ହବ। ସେ ଆପଣଙ୍କ ଘରକୁ? ଦୀପାବଳି ଆଜ୍ଞା ହଁ, ଦୀପାବଳି ରାତିରୁ ଏମାନେ ଟାର୍ଗେଟ କରିଛନ୍ତି। ଦୀପାବଳି ଦିନ ଆପଣଙ୍କ ଗାଁରେ କିଏ ଲୋକ ଏତ ସାମିଲ ଅଛନ୍ତି କି? ନା ନା, ଗାଁର କେହି ଲୋକ ସାମ୍ନା ନାହାନ୍ତି। ସବୁ ଗାଁ ଲୋକ ଆସିଲେ କାଲି। ସବୁ ଗାଁ ଲୋକ ଆସିଲେ, ଭଦ୍ରକ କନ୍ତି ବାସୁଦେବପୁର କୁଆଡେ ସବୁ ଲୋକ ଆସିଲେ। ଆସିକି ସବୁ ଇଏ କରିକି ତାଙ୍କ କଥା ଇଏ ହେଲା, ବୁଝାବୁଝି ହେଲା। କିନ୍ତୁ କିଛି ଗାଁ ଲୋକଙ୍କର ସାମିଲ ନାହାନ୍ତି। ସେ ସମ୍ପର୍କୀୟ ଜଣେ ତାଙ୍କର ପାଟିରୁ ଯାହା ଆମେ ନାଁ ଶୁଣିଲୁ, ସମ୍ପର୍କୀୟ ସିଏ ନେଇକି ଆସିଥିଲେ ବୋଲି। ସେ ଆପଣଙ୍କ ଘରକୁ ବାରମ୍ବାର ଏମିତି ଟାର୍ଗେଟ କରିବାର କଣ ଉଦ୍ଦେଶ୍ୟ ତାଙ୍କର? ସେ ତାଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଥିବ। ସମ୍ପର୍କୀୟଙ୍କ ସାଙ୍ଗରେ ଟିକେ ଆମର ଏପଟ ସେପଟ ଇଏ ସିଏ ହେଇଥିଲା। ସେ ବୋଧେ ସେଇ ଇଏକୁ ନେଇକି ଟାର୍ଗେଟ କରିଛନ୍ତି। ସେ ଯିଏ ସମ୍ପର୍କୀୟ ନେଇକି ଆସିଲେ, ସିଏ କାଲି ଧରା ପଡିଲାନି, ଖସିକି ପଳେଇଗଲା। ସେ ତଳେ ଆରି ଧରିକି କାଟୁଥିଲା। ଆମେ ଯେହେତୁ କବାଟ ଖୋଲିଛୁ, ସେ ପଳେଇଛି ଡିଆଁ ମାରିକି। ଆପଣ ଏଇ ଯୋଉ ଘଟଣାକୁ ସିସି କ୍ୟାମେରା ଭିତରେ ଦେଖୁଥିଲେ? ଆଜ୍ଞା, ସିସି କ୍ୟାମେରା ଭିତରେ ଦେଖିକି ଆମେ ଟିକେ ପଡୋଶୀଙ୍କ ହେଲ୍ପରେ ଆଉ ଧରିଛୁ 4 ଜଣଙ୍କୁ। ଆଉ ଜଣେ ଖସିକି ପଳେଇଗଲା। ଆଉ ତାଙ୍କର ହାତରେ ଆହୁରି ସବୁ କହୁଥିଲେ, ଯିଏ ଧରା ହେଇଥିଲେ ସେ ସବୁ କହୁଥିଲେ ପାଖାପାଖି 8 ଜଣ। କେମିତି ଆପଣ ଇନଫରମେସନ କରିଲେ, ମାନେ ଗାଁ ପଡିଶା କେମିତି ଇନଫରମେସନ କଲେ? ନମ୍ବର ଆମେ କଥାବାର୍ତ୍ତା ଇଏ କରି ଆଗରୁ ଆମେ ଜଣେଇ ଦେଇଥିଲୁ ତାଙ୍କୁ। ଆଉ ଭାଇ ଏଇଭଳିଆ ସେଭଳିଆ ସିକ୍ରେଟ ଭାବରେ ରହିଲେ ନା ଏମିତି ଚିଲେଇକି ବାହାରେ ଆସିକି କହିଲେ? ନା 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 ନା, ସେମାନେ ପୁରା ସିକ୍ରେଟ ହେଇକି ରହିଲେ। ଆମେ କିଛି କହିଲୁନି, ସେ ତାଙ୍କର ସେଇ ହିସାବରେ ରହିଲେ ସେ। ଆଚ୍ଛା, କେତେ ଜଣ ଧରା ପଡୁଛନ୍ତି ସ୍ପଟ ପରେ? ଆଜ୍ଞା, ମାନେ ଘଟଣା ପରେ କେତେ ଜଣ ସ୍ପଟ ପରେ ଧରା ପଡୁଛନ୍ତି? ସ୍ପଟ ଉପରେ 4 ଜଣ ଧରା ପଡୁଛନ୍ତି। 3 ଜଣ ସେଠି ଇଏ କରୁଥିଲେ, ଆଉ ଜଣେ ବାହାରି